Hi friends, welcome to my YouTube channel. Friends, ବର୍ତ୍ତମାନ ସମଗ୍ର ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଛି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସମଗ୍ର ଦେଶ ସମଗ୍ର ବିଶ୍ୱ ଏଠାରେ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ସେହି ପ୍ରୟାସମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଟୀକାକରଣ ପଦ୍ଧତି। ସମଗ୍ର ବିଶ୍ୱରେ ଟୀକାକରଣ ପଦ୍ଧତି ଜାରି ରହିଛି। ଆମ ଦେଶରେ ମଧ୍ୟ କୋଭାକ୍ସିନ୍, କୋଭିସିଲ୍ଡ ଆଉ ସ୍ପୁଟନିକ୍ ଭି ଭଳି ଟୀକା ଦିଆଯାଉଛି। ଏହି ଟୀକା ନେବା ପାଇଁ ହେଲେ ଆମକୁ ପ୍ରଥମେ cowin.gov.in ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁଛି। ଏହି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ମୋବାଇଲ୍ ନମ୍ବର ତା ସହିତ ଆପଣଙ୍କର ଆଧାର ନମ୍ବର ସହ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ସ୍ଲଟ୍ ବୁକିଂ କରି ଟୀକା ନେଇଛନ୍ତି। এই ଟୀକା ନେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳୁଛି। ଏ ସାର୍ଟିଫିକେଟ୍ ଆପଣ cowin.gov.in ପୋର୍ଟାଲରେ ପାଇପାରିବେ। ଆଜି ଆମେ ଡିସ୍କସ୍ କରିବା ଯେ କୋୱିନ୍ ପୋର୍ଟାଲ ବ୍ୟତୀତ ହ୍ୱାଟ୍ସଆପ୍ରେ କିଭଳି ଭାବରେ ଆମେ ଏହି ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବା। ଚାଲନ୍ତୁ ଏହାର ପ୍ରୋସେସ୍ କ'ଣ ଅଛି ଦେଖିନେବା। ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ଚାଲନ୍ତୁ ଜାଣିବା। କେତେକ ଷ୍ଟେପ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆମକୁ ଗୋଟିଏ ନମ୍ବର ଆମ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିବା ପାଇଁ ପଡ଼ିବ। ସେହି ନମ୍ବରଟି ହେଉଛି 9013151515। ଏହି ନମ୍ବରଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ସେଭ୍ କରିପାରିବେ। এই নম্বরটিକୁ ପ୍ରଥମେ ଆପଣ ନିଜ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରନ୍ତୁ। ଏଥିରେ ଆପଣ ଗୋଟେ ନାମ ଚୁଜ୍ କରିପାରିବେ, ଯେକୌଣସି ଗୋଟେ ନାମ ଦେଇକି ସେଭ୍ କରିନିଅନ୍ତୁ। ମୁଁ ଏଠାରେ କୋଭିଡ୍ ସାର୍ଟିଫିକେଟ୍ ଭାବରେ ସେଭ୍ କରିନେଉଛି। ଏଠାରେ ସେଭ୍ କଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ରେ ଏ ଗ୍ରୀନ୍ ଅପସନ୍ରେ ଯେଉଁ ଦେଖାଯାଉଛି ତଳେ ଏଠାରେ କ୍ଲିକ୍ କରି ଆପଣ ରିଫ୍ରେଶ୍ କରିନିଅନ୍ତୁ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ 3ଟି ଡଟ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ରିଫ୍ରେଶ୍ ଅପସନ୍ରେ ରିଫ୍ରେଶ୍ କରିନିଅନ୍ତୁ। ରିଫ୍ରେଶ୍ କଲା ପରେ ଆପଣ ପୁଣି ବ୍ୟାକ୍କୁ ଯାଆନ୍ତୁ। ତାପରେ ଏଠାରେ ସର୍ଚ୍ଚ କରନ୍ତୁ ଯାହା ଆପଣ ନେମ୍ରେ ସେଭ୍ କରିଥିଲେ। ମୁଁ ସେଭ୍ କରିଥିଲି କୋଭିଡ୍ ସାର୍ଟିଫିକେଟ୍, ତେଣୁ କୋଭିଡ୍ ସାର୍ଟିଫିକେଟ୍ ଲେଖି ସର୍ଚ୍ଚ କରନ୍ତୁ। ମୁଁ ଲେଖିଥିଲି କୋଭିଡ୍ ସାର୍ଟିଫିକେଟ୍, ତେଣୁ ମୁଁ କୋଭିଡ୍ ସାର୍ଟିଫିକେଟ୍ ଲେଖି ସର୍ଚ୍ଚ କରୁଛି। ଦେଖନ୍ତୁ କୋଭିଡ୍ ସାର୍ଟିଫିକେଟ୍ ଆସିଯାଇଛି। ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏଠାରେ ଚାଟ୍ କରିବେ। କ'ଣ ଚାଟ୍ କରିବେ ଦେଖନ୍ତୁ। ପ୍ରଥମେ ଲେଖନ୍ତୁ ଡାଉନଲୋଡ୍ କୋଭିଡ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଏଟା ସେଣ୍ଡ କରନ୍ତୁ। ମନେ ରଖନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉ କୋୱିନ୍ରେ ରେଜିଷ୍ଟ୍ରେସନ୍ କରିଥିବା ନମ୍ବର ସେମ୍ ହୋଇଥିବା ଦରକାର। ଏହାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲକୁ ଗୋଟେ OTP ଆସିବ। OTPଟିକୁ ଏଠାରେ ପୁଣି ପୁଟ୍ କରନ୍ତୁ। OTPଟି ସେଣ୍ଡ କଲା ପରେ ଦେଖନ୍ତୁ ଲେଖାଯାଇଛି ଟାଇପ୍ 1 ଫର୍ ଡାଉନଲୋଡ଼ିଂ କୋୱିନ୍ ସାର୍ଟିଫିକେଟ୍। ଏଠାରେ 1 ଟାଇପ୍ କରି ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ ସାର୍ଟିଫିକେଟ୍ଟି PDF ଫର୍ମାଟ୍ରେ ଆସିଯାଇଅଛି। ଏହାକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ଦେଖନ୍ତୁ ସାର୍ଟିଫିକେଟ୍ଟି ଡାଉନଲୋଡ୍ ହୋଇଯାଇଛି। ତାପରେ ଏହାକୁ ଆପଣ ପ୍ରିଣ୍ଟ କରି ବାହାର କରି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋ ଚ୍ୟାନେଲରୁ ଆପଣ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇପାରିବେ। ଧନ୍ୟବାଦ। Thanks for watching my video.